ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଓପନ ନିମଟାଲ ଢଳେଇ ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ପାଇଁ ଏପଟେ ଦେଖନ୍ତୁ, ପୁରା ଓପନ ମାନେ ଖୋଲା, ତଳେ କାନ୍ଥ ନାହିଁ, ସେଣ୍ଟରିଂ କରାଯାଇଛି, ଢଳେଇ କରାଯାଇଛି, ନିମଟାଲ ଢଳେଇ। ଆଉ ଏପଟେ 5 ଇଞ୍ଚ ୱାଲ, 5 ଇଞ୍ଚ ୱାଲ ଉପରେ ବି ଢଳେଇ ଦିଆଯାଇଛି ଆଉ ନିମଟାଲ ଢଳେଇ। ନିମଟାଲ ତାଜାର ମୁଟେଇ କେତେ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏପଟେ ଦେଖନ୍ତୁ, ନିମଟାଲର ରଡ କାମ କେମିତି କରାଯାଇଛି। ଏପଟେ ଦେଖନ୍ତୁ, ଏ ଦେଖନ୍ତୁ, ଢଳେଇ ସମ୍ପୂର୍ଣ୍ଣ ସରି ନାହିଁ, ବର୍ତ୍ତମାନ ଢଳେଇ ଚାଲିଛି। ଦେଖନ୍ତୁ, କାନ୍ଥ ଉପରେ 4 ପିସ୍ 10 ରଡ ଦିଆଯାଇଛି ଆଉ ଇଏ ପିସ୍ତଲ ରିଙ୍ଗ କରାଯାଇଛି ଗୋଟିଏ ରଡ, ଆଉ 5 5 ଇଞ୍ଚ ଦୂରତାରେ ରିଙ୍ଗ ଗୁଡିକ ବନ୍ଧା ଯାଇଛି। ଆଉ ଏହାର ଢଳେଇ ମୁଟେଇ ଦେଖନ୍ତୁ, ଦୁଇଟି ରଡ ଯେତେବେଳେ ବାଇଣ୍ଡିଂ କରିବେ, ଇଞ୍ଚେ ତଳକୁ ରହିବ, ଇଞ୍ଚେ ଉପରକୁ ରହିବ। ଇଞ୍ଚେ ଢଳେଇ ରହିଲେ ଆପଣଙ୍କର 3 ଇଞ୍ଚ ଢଳେଇ ନିହାତି ରହିବା ଦରକାର, 2.5 ଇଞ୍ଚରୁ 3 ଇଞ୍ଚ ରହିବା ଦରକାର, ରଡ ବୁଡ଼ିବା ଦରକାର। 5 ଇଞ୍ଚ ୱାଲ, 5 ଇଞ୍ଚ ୱାଲ ଉପରେ ବି ଲିଣ୍ଟଲ ଢଳେଇ ଦିଆଯାଇଛି। 5 ଇଞ୍ଚ ୱାଲ ହଉ କି 10 ଇଞ୍ଚ ୱାଲ ହଉ, ପ୍ରତ୍ୟେକ ୱାଲ ଉପରେ ଢଳେଇ ଦେବା ଦରକାର। ଆଉ ଖାଲି ଦୁଆର ଝରକା ପାଖରେ କେବେ ଖାଲି ଢଳେଇ ଦେଇ ଦେଇ ଟୋଟାଲ ଜୁଡ଼େଇ କରନ୍ତୁ ନାହିଁ। ଯେତେବେଳେ ଉପରେ ଇଟା ଜୁଡ଼େଇ କରିବେ, କାନ୍ଥ ଫାଟିଯିବାର ସମ୍ଭାବନା ଅଛି। ଏପଟେ ଦେଖନ୍ତୁ, ଏ ଖୋଲା ନିମଟାଲରେ 10 ଏମ୍ 4 ପିସ୍ ଦେବେ ଆଉ ଟପ୍ ବାର, ବଟମ ବାର ନିଶ୍ଚୟ ଦେବେ, ମାନେ ତଳେ ଗୋଟେ, ଉପରେ ଗୋଟେ 12 ଏମ୍ ଦେବା 2 ପିସ୍। 2 ପିସ୍ ଦେଲେ ଟୋଟାଲ 6 ପିସ୍ ରଡ୍ ଦେବା ଦରକାର। ଦେଖନ୍ତୁ, କାନ୍ଥ ଉପରେ ରହିଲା 4 ପିସ୍ ଦେଲେ ତଳୁ ସପୋର୍ଟ ରହିଲା, ଆମେ 4 ପିସ୍ରେ ହେବ। କିନ୍ତୁ ଫାଙ୍କା ତଳେ କାନ୍ଥ ନାହିଁ, ସେ ଜାଗାରେ ଆମକୁ 6 ପିସ୍ ନିଶ୍ଚୟ ଦେବାକୁ ପଡ଼ିବ। 12 ଏମ୍ ଚାହିଁଲେ ଆପଣ 4 ପିସ୍ ଦେବେ। 12 ଏମ୍ ଯଦି ନ ଦେଉଛନ୍ତି, 10 ଏମ୍ 4 ପିସ୍ ଦେଇ ଆଉ ଦୁଇ ଟପ୍ ବାର ଗୋଟେ, ବଟମ ବାର ଗୋଟେ ନିଶ୍ଚୟ ନା 12 ଏମ୍ ଦିଅନ୍ତୁ। 12 ଏମ୍ ଦେଲେ କ'ଣ ହେବ ନା ଆମ ମଜବୁତ ହୋଇଥାଏ। ବହୁତ ମିସ୍ତ୍ରୀ ଅଛନ୍ତି, କାନ୍ଥ ଉପରେ ଦଉନାହାନ୍ତି, ଖାଲି ଦୁଆର ଆଉ ଝରକା ଉପରେ ଦେଇ ତାପରେ ଇଟା ଯୋଡ଼େଇ କରିଦେଉଛନ୍ତି। କାନ୍ଥରେ ଯଦି ସେମିତି ଇଟା ଯୋଡ଼େଇ କରୁଛନ୍ତି, ତାହେଲେ କ'ଣ ହେଉଛି? କାନ୍ଥ ଗୁଡ଼ିକ ଅଳ୍ପ ଦିନରେ ଫାଟି ଯାଉଛି। ମନେ ରଖନ୍ତୁ, ଆପଣଙ୍କର 5 ଇଞ୍ଚ ୱାଲ ହଉ କି 10 ଇଞ୍ଚ ୱାଲ ହଉ, ପ୍ରତ୍ୟେକ ୱାଲ ଉପରେ ଲିଣ୍ଟଲ ଢଳେଇ ଦିଅନ୍ତୁ, ତା ଉପରେ ଇଟା ଯୋଡ଼େଇ କରନ୍ତୁ, ତାପରେ ୱାଲ ବିମ୍ ଦିଅନ୍ତୁ, ତାପରେ ଯାଇ ଆପଣ ଛାତ ପକାନ୍ତୁ। ଆଉ ଯଦି ଆପଣ ଏତିକି ଢଳେଇ ନଦେବେ ବା ଲିଣ୍ଟାଲ ଢଳେଇ ନଦେବେ, ତାହେଲେ ଅଳ୍ପ ଦିନରେ ଆପଣଙ୍କ ଘରର କାନ୍ଥ ଗୁଡ଼ିକ ଫାଟିଯିବ।